ପରିତ୍ୟକ୍ତ ଅବସ୍ଥାରେ ଓଡ଼ିଶାର ବରପୁତ୍ରଙ୍କର ପ୍ରତିମୂର୍ତ୍ତି। କୋଲକାତାରେ ପ୍ରତିଷ୍ଠିତ ଓଡ଼ିଶାର ବରପୁତ୍ର ପଣ୍ଡିତ ନୀଳକଣ୍ଠ ଦାସଙ୍କର ପ୍ରତିମୂର୍ତ୍ତିର ପାର୍ଶ୍ୱବର୍ତ୍ତୀ ସ୍ଥାନ ଆବର୍ଜନାମୟ ହୋଇ ପଡ଼ି ରହିଛି। ମୂର୍ତ୍ତି ସଂଲଗ୍ନ ସ୍ଥାନକୁ ସଂସ୍କାର କରିବା କ୍ଷେତ୍ରରେ ପ୍ରଶାସନର ନିଘା ନାହିଁ। ଏଥିପାଇଁ ସଚେତନ ନାଗରିକଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। ପଣ୍ଡିତ ନୀଳକଣ୍ଠଙ୍କ ମୂର୍ତ୍ତି ସଂଲଗ୍ନ ଅଞ୍ଚଳକୁ ନବୀକରଣ କରାଯିବାକୁ ଦାବି ଜୋର ଧରିଛି। ପୁରୀ ସତ୍ୟବାଦୀ ବିଦ୍ୟାଳୟର ଯେଉଁ ପଞ୍ଚସଖା ଥିଲେ, ସେଥିମଧ୍ୟରୁ ପଣ୍ଡିତ ନୀଳକଣ୍ଠ ଦାସ ହେଉଛନ୍ତି ଅନ୍ୟତମ। ଓଡ଼ିଆ ଅସ୍ମିତା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ହେଉଛି ଅତୁଳନୀୟ। ଆଜି ସେହି ମନୀଷୀଙ୍କର ପ୍ରତିମୂର୍ତ୍ତି ଉତ୍କଳ ଭବନ ସାମ୍ନାରେ ସ୍ଥାପିତ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଅନୁତାପର ବିଷୟ, ପ୍ରତିମୂର୍ତ୍ତି ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଯେଉଁଭଳି ଦୟନୀୟ ଅବସ୍ଥାରେ ରହିଛି, ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମା ଆଜି କାନ୍ଦୁଛି। ନୀଳକଣ୍ଠ ଦାସଙ୍କର ପ୍ରତିମୂର୍ତ୍ତି ଅଛି, ତାର ଯେଉଁଭଳି ଭାବରେ ଯେଉଁ ଦୟନୀୟ ଅବସ୍ଥାରେ ଅଛି, ତାକୁ ଦେଖି ଆମ ଓଡ଼ିଆ ଅସ୍ମିତାର ଅସମ୍ମାନ କଲା ଭଳିଆ ଜଣାପଡ଼ୁଛି। ଏ କି ଯେଉଁ ଉତ୍କଳ ଭବନ ସାମ୍ନାରେ ଯେଉଁ ରହିବା ଫଳରେ ଆମର ସେଠି ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ଲୋକ ଦେଖୁଛନ୍ତି। ଦେଖିବା ଫଳରେ ତା ଉପରେ ଯେଉଁଭଳି ଆବର୍ଜନା ହେଇକି ପଡ଼ି ରହିଛି, ଏ ଆବର୍ଜନା ଗୋଟିଏ ଆମର ଓଡ଼ିଆ ଜାତିକୁ ଅସମ୍ମାନ କଲା ଭଳିଆ ଜଣାପଡ଼ୁଛି। ସେଠି ଦେଖିଲେ ବି ନିଜକୁ ବହୁତ ଦୁଃଖ ଲାଗୁଛି। ଏଇ କ'ଣ ଆମ ଓଡ଼ିଆର ଅସ୍ମିତା? ଆମେମାନେ ଆମମାନଙ୍କ ମହାପୁରୁଷମାନଙ୍କୁ ଯଦି ଆମେ ସମ୍ମାନ ନ କରିପାରିବା, ଯେଉଁ ଭଳିଆ ଅବସ୍ଥାରେ ସେମାନେ ରହିଛନ୍ତି, ଅପରିସ ଅବସ୍ଥାରେ, ତାକୁ ପ୍ରଶାସନ ମାନେ ଟିକେ ଧ୍ୟାନ ଦେଇ ସେଠି କିଭଳି ସ୍ୱଚ୍ଛତା ଆସିବ ଏବଂ ସୁନ୍ଦରୀକରଣ ହେଇପାରିବ, ତା ପାଇଁ ଟିକେ ବ୍ୟବସ୍ଥା କରିବା ପ୍ରଶାସନକୁ ଅନୁରୋଧ କରୁଛି। କୋଲକାତାରେ ଅପମାନିତ ଅବସ୍ଥାରେ ପଡ଼ି ରହିଛି ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ସମ୍ମୁଖରେ ରହିଛି ଓଡ଼ିଶା ସରକାରଙ୍କ ଅତିଥିଶାଳା ଉତ୍କଳ ଭବନ ଏବଂ ଏଠାରେ ଦୀର୍ଘ ଦିନ ଧରି ଏହି ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏବଂ ଅସାଧୁମାନଙ୍କ ଏଠାରେ ବିଚରଣ ରହିଛି ଏବଂ ନିଶାପାନ ହେଉଛି ଏବଂ ବିଭିନ୍ନ ଭାବରେ ଆବର୍ଜନା ସ୍ତୂପ ମଧ୍ୟରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ରହିଛି। ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ସାହିତ୍ୟ କଥା, ଓଡ଼ିଆ ସଂସ୍କୃତି କଥା ଆମେ କହୁଥିବା ବେଳେ କିନ୍ତୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ଏଭଳି ଅବସ୍ଥାରେ ରହିଛି, ସେଥିପ୍ରତି କାହାର ନିଘା ନାହିଁ। ମନ୍ତ୍ରୀ, ବିଧାୟକ, ରାଜନେତା ପ୍ରତ୍ୟେକ ଆସୁଛନ୍ତି ଏଇ ଉତ୍କଳ ଭବନକୁ। ସେମାନଙ୍କୁ ଏଇ ସମସ୍ୟା ବିଷୟରେ ଅବଗତ କରାଯାଉଛି, କିନ୍ତୁ ସେମାନେ ଶୁଣି ପ୍ରତିକାରର ପ୍ରତିଶ୍ରୁତି ଦେଉଥିଲେ ସୁଦ୍ଧା କାର୍ଯ୍ୟକ୍ଷେତ୍ରରେ ପାଣିର ଗାର ହେଉଛି। ତେଣୁ ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆଙ୍କ ମନରେ, ପ୍ରତିବେଶୀ ରାଜ୍ୟରେ ରହୁଥିବା ଓଡ଼ିଆଙ୍କ ମନରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ପ୍ରତ୍ୟେକ ଚାହାନ୍ତି ଯେ ଓଡ଼ିଶା ସରକାର ଏହି କ୍ଷେତ୍ରରେ ଗୁରୁତ୍ୱ ଦିଅନ୍ତୁ, ଏହି ପ୍ରତିମୂର୍ତ୍ତିକୁ ସୁରକ୍ଷା ଦିଅନ୍ତୁ, ଏଠାରେ ଆଧୁନିକୀକରଣ କରନ୍ତୁ। ଯଦି ଏହା ସମ୍ଭବ ହେଉନି, ଅନ୍ତତଃ ପକ୍ଷେ ଏହି ପ୍ରତିମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରି ତାକୁ ବ୍ୟବସ୍ଥିତ କରନ୍ତୁ। ନଚେତ୍ ଏଇ ଯେଉଁ ଅପମାନିତ ଅବସ୍ଥାରେ ରହିଛି, ତାହା ଓଡ଼ିଶା ପ୍ରତି, ଓଡ଼ିଆମାନଙ୍କ ପ୍ରତି ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।